नमस्कार गुरुत्वपूर्ण खबर सर्गस अपडेट को स्वागत मु बिस्मे गुरुत्वपूर्ण खबर देखिया किंतु अपूर्वर हेडलाइंस कोविड कटकणा मध्ये आजटु आरंभ हेबो विधानसभा शीतकालीन अधिवेशन प्रथम दिन रे आगत हेबो अतिरिक्त बजेट 12टी बिल आगत करिवे राज्य सरकार ପରୀଙ୍କ ପରିବାର ଉପରେ ପୋଲିସର ବଳ ଜୋର ଜବରଦସ୍ତ ଉଠାଏ ନେଇ ଧମକ ଦେଇ ଛାଡ଼ିଦେଲେ ଖୁଲମଖୁଲା ବୁଲୁଛନ୍ତି ଅଭିଯୁକ୍ତ ଚୁପ୍ ମନ୍ତ୍ରୀ ବିଧାୟକ ପୁରୀ ଡେଲାଙ୍ଗରେ ଏଏସଆଇଙ୍କ ଦବଙ୍ଗିରି ଅଭିଯୁକ୍ତକୁ ଉଦ୍ଧାର ପରେ ସର୍ବସମ୍ମୁଖରେ ମାଡ଼ ମାରିଲେ ପୋଲିସ ବାବୁ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ଅନଲାଇନ୍ ପାଠପଢ଼ାର ବିକଳ ଚିତ୍ର କେଉଁଠି ନେଟୱାର୍କ ନାହିଁ ତ କାହାର ନାହିଁ ମୋବାଇଲ ରାୟଗଡ଼ା ଗୁଣପୁରରେ ଅଭାବନୀୟ ଦୃଶ୍ୟ ପାଠ ପାଇଁ ସ୍ମାର୍ଟଫୋନ୍ କିଣିବାକୁ ମାଣ୍ଡିଆ ବାଡ଼ରେ ମୂଲ ଲାଗିଲେ ଭାଇ ଭଉଣୀ କୋଭିଡ୍ ଯୋଦ୍ଧାଙ୍କୁ ଠକିଦେଲେ ରାଜ୍ୟ ସରକାର ତିନି ମାସ ନିଯୁକ୍ତି ଦେଇ ଦରମା ନ ଦେଇ କଲେ ଛଟେଇ ମୟୂରଭଞ୍ଜ ବାରିପଦାରେ ତିନି ଦିନ ହେଲା ଧାରଣାରେ କର୍ମଚାରୀ ସୁବର୍ଣ୍ଣପୁରରେ ବି ସମାନ ଅବସ୍ଥା ବନ୍ଧାହାଲେ ରସିକିଆ ସରପଞ୍ଚ ସିଲେକ୍ସନ ପାଇଁ ରିଲେକ୍ସନ ସର୍ତ୍ତ ରଖି ଫସିଲେ କଳାହାଣ୍ଡି ସାଲେପାଲି ସରପଞ୍ଚ ରମେଶ ଚନ୍ଦ୍ର ସାହୁ ବିଜୁ ପକ୍କା ଘର ପାଇଁ ଯୁବତୀଙ୍କୁ ଦେଇଥିଲେ ଅଫର ଦୁଷ୍କର୍ମ ଉଦ୍ୟମ ସହ ଥାନାରେ ପୀଡ଼ିତାଙ୍କୁ ମାଡ଼ ମାରିଥିଲେ ରମେଶଙ୍କ ସମର୍ଥକ ହେଲମେଟ ନିୟମକୁ କଡ଼ାକଡ଼ି କଲେ ରାଜ୍ୟ ସରକାର ହେଲମେଟ ନ ପିନ୍ଧିଲେ ବାତିଲ ହେବ ଲାଇସେନ୍ସ ପୋଲିସ ଡିଜିଙ୍କୁ ଚିଠି ଲେଖିଲେ ପ୍ରମୁଖ ସଚିବ ଏମ୍ଭି ଆକ୍ଟ ଅନୁସାରେ ତିନି ମାସ ବାତିଲ ହେବ ଡିଏଲ୍ ଏବଂ ପୁରୀ ବାସରୀ ସାହି ଥାନାରେ ହାଜତ ମୃତ୍ୟୁକୁ ନେଇ କାଠଗୋଡ଼ାରେ ପୋଲିସ ମାନିଲେ ଏସ୍ପି ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ତରବରିଆ ଭାବେ ପୋଲିସର ଶବ ସତ୍କାରକୁ ନେଇ ଉଠିଲା ପ୍ରଶ୍ନ ବିଜେପି ଓ କଂଗ୍ରେସ ଜୋରଦାର ପ୍ରସ୍ତାବ ପ୍ରତିବାଦ ବେଳେ ବିଚାର ବିଭାଗୀୟ ତଦନ୍ତ ଦାବି